ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ କୋଭିଡ଼-19 ଓଡ଼ିଶା ଷ୍ଟେଟ୍ ପୋର୍ଟାଲର ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ବିଷୟରେ ଜାଣିବା। ଯେଉଁମାନେ ଆମର ବାହାରେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିବେ ଲକଡାଉନ୍ ପରେ, ଦେଶର ସ୍ଥିତି ସ୍ୱାଭାବିକ ହେଲା ପରେ, ତାଙ୍କ ପାଇଁ ଏଇ ନୋଟିସ୍ଟି। ଆମେ ଆତ୍ମପଞ୍ଜୀକରଣ ଫର୍ମ, ଯେଉଁଟାକି ସେଲ୍ଫ ଫିଲିଂ ଫର୍ମ ଗୋଟେ କରିବା, ଯେଉଁଥିରେ କି ଓଡ଼ିଆରେ ବି ଅଛି, ଇଂଲିଶରେ ବି ଅଛି। ଆବୋର୍ଡ଼ ଏବଂ ଓଡ଼ିଶାର ବିଭିନ୍ନ ଷ୍ଟେଟ୍ରେ ରହୁଥିବା ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଏଇଟା ଗୋଟେ ସୂଚନା ଏବଂ ଜରୁରୀ ସୂଚନା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ଼-19 ପଞ୍ଜୀକରଣ ପୋର୍ଟାଲ ମାଧ୍ୟମରେ ଏଇଟା କରାଯାଉଛି। ମୁଁ ଆଜି ସେଇ ବିଷୟରେ ପ୍ରଥମେ ଓଡ଼ିଆରେ କହିବି, ଦେନ୍ ମୁଁ ଇଂଲିଶରେ ଜଣେଇଦେବି। ଆମେ ଦେଖିବା ଏଠି କ'ଣ କ'ଣ କ୍ରାଇଟେରିଆ ସବୁ ଅଛି। ଅସାଧାରଣ ପରିସ୍ଥିତିରେ ଅସାଧାରଣ ପଦକ୍ଷେପ ନେବା ଜରୁରୀ। କୋଭିଡ଼-19 ଗୋଟେ ନର୍ମାଲ କଣ୍ଡିସନ୍ ନୁହଁ। ଦେଶର ଅର୍ଥନୈତିକ, ମାନସିକ, ଶାରୀରିକ, ସାମାଜିକ ସବୁ କ୍ଷେତ୍ରରେ ମଣିଷମାନଙ୍କୁ ପ୍ରଭାବିତ କରିଛି। ଆମ ଓଡ଼ିଆ ଜାତି, ସାରା ବିଶ୍ୱ ପ୍ରଭାବିତ ହେଇଛି। ଭାରତବାସୀ ସମସ୍ତେ ପ୍ରଭାବିତ ହେଇଛନ୍ତି। ଆମ ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ, ଓଡ଼ିଶା ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ ପାଇଁ ଆମେ ଏଇ ପ୍ରସ୍ତୁତ ପ୍ରଣାଳୀ କରିଛୁ। ରାଜ୍ୟରେ ଆଜି କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଏହାକୁ ପ୍ରତିଷେଧକମୂଳକ ପଦକ୍ଷେପ ଭାବରେ ଗ୍ରହଣ କରିଛନ୍ତି। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ପାଖାପାଖି 5 ଲକ୍ଷ ଲୋକ ଓଡ଼ିଶା ବାହାରେ ଫସିକି ଅଛନ୍ତି, ଓଡ଼ିଆ ଜାତିର ଭାଇ ଭଉଣୀମାନେ। ସେମାନଙ୍କୁ କୋଭିଡ଼-19କୁ ସଂକ୍ରମଣ କରିବା ପୂର୍ବରୁ ସଫଳ ଭାବରେ ଆଣିକି ଓଡ଼ିଶାରେ ପହଞ୍ଚାଇବା ପାଇଁ ଏହି ପ୍ରୟାସ। ଦେଖିବା, ବିଦେଶରୁ ଓଡ଼ିଶାରେ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର କରାଯାଇଛି, ଯେଉଁଟା 104, 104, କିମ୍ବା online portal covid19.odisha.gov.in ଜରିଆରେ ଆପଣ ମାନେ ପଞ୍ଜୀକରଣ କରିପାରିବେ। ଏଇଟା ହେଉଛି ମାଣ୍ଡାଟୋରି, ବାଧ୍ୟତାମୂଳକ। ଆପଣ କରିବେ। ଆକୁ ଖାମଖିଆଲି, ହାଲକା ଭାବରେ ବିଲକୁଲ ନେବେନି। ସମସ୍ତେ ଏଥିରେ ପଞ୍ଜୀକରଣ କରିବେ, ଯେଉଁମାନେ ବାହାରୁ ଫେରୁଛନ୍ତି। ବିଦେଶରୁ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ ମୌଳିକ ବିବରଣୀ ଫୋନ୍ ମାଧ୍ୟମରେ ଆପଣ ଦେଇପାରିବେ, ଯଦି ଆସୁଛନ୍ତି। ଏବଂ ଏଥିପାଇଁ ଆପଣଙ୍କୁ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ 14 ଦିନ ପର୍ଯ୍ୟନ୍ତ। ନିଜେ ସତର୍କ ହେଇକି ରହିବେ। ଏଥିପାଇଁ ସରକାର ଆପଣଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଘର ବିଚ୍ଛିନ୍ନତା ବା ହୋମ୍ ଆଇସୋଲେସନ୍ ସମୟରେ ସେମାନଙ୍କର ଅବସ୍ଥାନ ଟ୍ରାକ୍ କରାଯିବ, ସେମାନେ କଣ୍ଡିସନ୍ କେମିତି ଅଛି, ହେଲ୍ଥ କଣ୍ଡିସନ୍ କେମିତି କ'ଣ। ଏବଂ ଯେଉଁମାନେ 4 ମାର୍ଚ୍ଚ କିମ୍ବା ତାପରେ ରାଜ୍ୟରେ ପ୍ରବେଶ କରିଛନ୍ତି, ସିଏ ଏବେ ବି ଚାହିଁଲେ ନିଜକୁ 48 ଘଣ୍ଟା ଭିତରେ 104କୁ ଫୋନ୍ କରି କିମ୍ବା covid.19.odisha.gov.inରେ ପଞ୍ଜୀକରଣ କରାଇ ପାରିବେ। ତାଙ୍କ ପାଇଁ ଚାହିଁଲେ ଅନ୍ୟ କେହି ପଞ୍ଜୀକରଣ କରାଇପାରିବେ, ଯେଉଁମାନେ କରିପାରୁନାହାନ୍ତି। ଏହି ନିୟମାବଳୀକୁ ଉଲ୍ଲଂଘନ କଲେ ଆପଣଙ୍କୁ ଓଡ଼ିଶା ଆଇପିସି ଧାରା ବା ପିଙ୍ଗଳ କୋଡ଼, ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ମଧ୍ୟ ଦଣ୍ଡିତ କରାଯିବାର ବ୍ୟବସ୍ଥା। ତେଣୁକରି ଏହାକୁ ଖାମଖିଆଲି ଭାବରେ ନିଅନ୍ତୁନି। ବିଦେଶରୁ ଫେରୁଥିବା ସମସ୍ତ ଯାତ୍ରୀମାନେ କୋଭିଡ଼-19 ବାହକ ହେବାର ଆଶଙ୍କା ଅଛି। ଆମେ ସମସ୍ତେ ନ ହେଇପାରନ୍ତି, କିନ୍ତୁ there is an possibility to be COVID-19 infection, so please ସରକାରଙ୍କୁ କୋଅପରେଟ୍ କରନ୍ତୁ ଏବଂ ଏଥିରେ ପଞ୍ଜୀକରଣ କରନ୍ତୁ। ଏବେ ଆମେ ଦେଖିବା ପଞ୍ଜୀକରଣ ଫର୍ମରେ ଅଛି କ'ଣ। ନିଜ ପାଇଁ ଆମେ ପଞ୍ଜୀକରଣ କାହା ପାଇଁ କରୁଛେ, ନିଜ ପାଇଁ କିମ୍ବା ଅନ୍ୟ ପାଇଁ, ସେଠି ଟିକ୍ ମାରିବା। ଦେନ୍ ଆମେ ଦେଖିବା ଯେ ଲିଙ୍ଗ କ'ଣ, ପୁରୁଷ, ସ୍ତ୍ରୀ କିମ୍ବା ଅନ୍ୟ ଲିଙ୍ଗ। ଯାତ୍ରୀଙ୍କର ମୋବାଇଲ ନମ୍ବର ଆପଣ ଦେବେ। ହ୍ୱାଟ୍ସଆପ୍ ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଯଦି କିଛି ନମ୍ବର ଥାଏ, ଆପଣ ସେଠି ଦେବେ। ଏବଂ ସ୍ଥାନୀୟ ଯୋଗାଯୋଗ ନମ୍ବର ଆପଣ ଯାହା ଅଛି, ଆପଣ ନ୍ୟାସନାଲିଟି କ'ଣ, ଇଣ୍ଡିଆନ୍ କି ହେଇଥିବ କିମ୍ବା ଯେଉଁମାନେ ଫେରୁଛନ୍ତି, ପିନ୍କୋଡ଼୍, ଠିକଣା, ମେଲ୍, ବାପା ବା ଅଭିଭାବକଙ୍କ ନମ୍ବର। ଆପଣ ଏଥିମଧ୍ୟରୁ କିଛି ଅନୁଭବ କରୁଛନ୍ତି କି? ଜ୍ୱର, କାଶ, ଶ୍ୱାସକ୍ରିୟାର ଅସୁବିଧା, ହଁ ଥିଲେ ହଁ ଭରିବେ, ନାହିଁ ଥିଲେ ନାହିଁ। ଯାତ୍ରା ବିବରଣୀ, ଅନ୍ତରାଷ୍ଟ୍ରୀୟ ଯାତ୍ରା ବିବରଣୀ, ଯାତ୍ରା ତାରିଖ, କେବେ ଯାତ୍ରା କରିଥିଲେ, ଯାତ୍ରା ମାଧ୍ୟମ, କାହା ମାଧ୍ୟମରେ ଯାତ୍ରା କରିଥିଲେ, କେଉଁ କଣ୍ଟ୍ରିକୁ ଯାଇଥିଲେ, ସବୁ କଣ୍ଟ୍ରି ଅଛି। ପ୍ରସ୍ଥାନ କରିଥିବା ସହର, କେଉଁ କଣ୍ଟ୍ରିରୁ ଫେରିଛନ୍ତି, ଭାରତର ଗମନାଗମନ କରିଥିବା ସହର, କେଉଁ ଜାଗାକୁ ଯାଇଛନ୍ତି, କାହା ମାଧ୍ୟମରେ ଯାଇଛନ୍ତି, କେଉଁ ଓଡ଼ିଶାର କେଉଁ ସହରକୁ ଯାଇଛନ୍ତି। ପିଏନ୍ଆର୍ ନମ୍ବର, ପିଏନ୍ଆର୍ ନମ୍ବରର ଯେଉଁ ଡକୁମେଣ୍ଟ, ଆପଣ ଏଠି ସାର୍ଟିଫିକେଟଟା ଅପଲୋଡ଼ କରିବେ। ଏବଂ ଏଇଟା ହେଉଛି ସମ୍ପୂର୍ଣ୍ଣ ଡାଟାର ବିବରଣୀ। ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ଭାରତର ବିଗତ ଯାତ୍ରା କରିଛନ୍ତି, ଯଦି ଓଡ଼ିଶାରେ ପହଞ୍ଚିବା ପୂର୍ବରୁ କେଉଁଠି କେଉଁଠି ଯାଇଛନ୍ତି, ତାହେଲେ ସେଠି ଡିଟେଲ୍ସ ଦେବେ ଏବଂ ତାପରେ ଆପଣ ସବମିଟ୍ କରିଦେବେ। ଏବେ ଆମେ ଇଂଲିଶରେ ଜାଣିବା। Now it's the all total about your abroad history. ଯଦି ଆପଣ କେବେ ବିଦେଶରୁ ଫେରୁଛନ୍ତି, ବିଦେଶର ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ, ତାହେଲେ ଆମେ 104କୁ କଲ୍ କରିବା ଏବଂ covid19.odisha.govରେ ଆମେ ରେଜିଷ୍ଟ୍ରେସନ୍ କରିପାରିବୁ। You can do it yourself or otherwise your relatives, friends, family. Family members can do it for you also. Then you have to stay at home at least for 14 days, and Government of India is providing an incentive for you about of a 15,000 rupees for registration and self quarantine. ଯଦି ଆପଣ ସେଲ୍ଫ କ୍ୱାରେଣ୍ଟାଇନ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ 15,000 ଟଙ୍କାର ଇନସେଣ୍ଟିଭ୍ ମଧ୍ୟ ଦିଆଯାଉଛି, ପ୍ରୋତ୍ସାହନ ରାଶି। ଆଉ ଆପଣଙ୍କର ଲୋକେସନ୍ ଟ୍ରାକ୍ କରାଯିବ, ସେଲ୍ଫ କ୍ୱାରେଣ୍ଟାଇନ୍ କଣ୍ଡିସନ୍ ଆପଣଙ୍କର କେମିତି ଅଛି, ହେଲ୍ଥ କଣ୍ଡିସନ୍, ସବୁ ଜିନିଷ ଆପଣ ସେଥିରେ ଟ୍ରାକ୍ କରାଯିବ। ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଧରଣର କଲ୍ ଯିବ, କେମିତି ଅଛନ୍ତି ଆପଣ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସବୁ ଜିନିଷ ବୁଝିବା ପାଇଁ। ତ ଆପଣ ନିହାତି ଯେଉଁମାନେ ଫେରୁଛନ୍ତି, I request to all our Odia brother and sisters, please to register by 104 or covid19.odisha.gov.in. Then know the personal information, self international କ'ଣ, then travel history, all details as in the Odia form, the local address, mobile number, email, etc. And the following symptoms: do you have fever, cough, respiratory distress, or the travel, then travel history, କେମିତି ଯାଇଥିଲେ, କ'ଣ କରିଥିଲେ, by air, by ship, by bus, anything else. Then country departure, କୋଉଠୁ ଫେରିଛନ୍ତି ଆପଣ, କେଉଁଠିକି ଯାଉଛନ୍ତି, ଡିଟେଲ୍ସ ଅଫ୍ your, ଯଦି ଆପଣ ଓଡ଼ିଶାକୁ ଆସିକି ଡାଇରେକ୍ଟ ଓଡ଼ିଶା ନ ଆସିଛନ୍ତି, ଇଣ୍ଡିଆକୁ ଆସିକି ଆଉ କୁଆଡ଼େ କୁଆଡ଼େ ସବୁ ବୁଲିଛନ୍ତି, ଦେନ୍ ସେଇଟା କରିବେ, ଦେନ୍ ସବମିଟ୍।